ପୁଣି ଥରେ ହେବାକୁ ଯାଉଛି ଭାଇ ଭାରତରେ ଲକଡାଉନ୍। ଭାଇ ବିଶ୍ୱାସ ହେଉନି ନା ଭାଇ, ଯେତେବେଳେ କୋଭିଡ଼-19 ଆସିଥିଲା ଭାରତକୁ, ସେତେବେଳେ ସମ୍ପୂର୍ଣ୍ଣ ଭାରତ ମାନେ ଓଡ଼ିଶାକୁ ମିଶି ସମ୍ପୂର୍ଣ୍ଣ ଭାରତ ଭାଇ ଲକଡାଉନ୍ ହେଇଥିଲା। ଏବେ ରିସେଣ୍ଟ ଚାଇନାର ଗୋଟେ ନୂଆ ଭାଇରସ୍ ମାନେ ବହୁତ ମାତ୍ରାରେ ଭାଇ ମାତୁଛି। ହଜାରରୁ ମାନେ 6000 ପାଖାପାଖି ଲୋକ ମାନେ ଚାଇନାରେ ଏବେ ଆଡ଼ମିଟ୍ ହେଇଛନ୍ତି, ମାନେ ସିଟ୍ ବି ପାଉନାହାନ୍ତି ମାନେ ହସ୍ପିଟାଲରେ। ହଜାରେ ପାଖାପାଖି ଲୋକ ମୃତ୍ୟୁବରଣ ବି କରିସାରିଲେଣି। ଏଥର ଭାଇ ବେଙ୍ଗାଲୁରୁରେ ଭାଇ ଗୋଟେ 5 ମାସର ଶିଶୁକୁ, ଶିଶୁ ଉପରେ ତାର ଯାହା ଚେକିଂରୁ ଜଣାପଡ଼ିଛି ଯେ ତାକୁ HMPV ଗୋଟେ ଭାଇରସ୍ ହେଇଛି। HMPV ଭାଇ ଆଉ ଥରେ ଚାଇନାରୁ ଭାଇ ସେଇଟା ସୃଷ୍ଟି ହେଉଛି, ଯେଉଁଟା କୋଭିଡ଼-19 ଭାଇ କେହି ଜାଣିନଥିଲେ ଭାଇ। ମାନେ ବିଶ୍ୱାସ କର, କୋଭିଡ଼-19 ଯେତେବେଳେ ଜାଣିନଥିଲେ କେହି, ମାନେ ଭାରତରେ ଏତେ ମାତ୍ରାରେ ମାପିଗଲା ଯେ ମାନେ ତାକୁ ମାନେ ଅଟକେଇବା ବହୁତ ମାନେ କଷ୍ଟକର ହେଇଗଲା, ଯାହାଫଳରେ ସରକାର ତାକୁ ଲକଡାଉନ୍ ଘୋଷିତ କରିଦେଲେ। ପୁରା ଭାରତ, ପୁରା ସମ୍ପୂର୍ଣ୍ଣ ଭାରତ ପୁରା ଲକଡାଉନ୍ ହେଇଯାଇଥିଲା। ଲୋକମାନେ ତ ଯାହା ଅସୁବିଧାର ମାନେ ସାମ୍ନା କରିବା କରୁଥିଲେ ଆପଣ ଜାଣିଥିବେ। ମାନେ ଗୋଟେ ପୁଅ ମା ଠାରୁ, ଗୋଟେ ସ୍ତ୍ରୀ ସ୍ୱାମୀ ଠାରୁ ଅଲଗା ହେଇଯିବ ଭାଇ, ଗୋଟେ ପରିବାର ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଉଥିଲା ଭାଇ। ପରିବାର ଜଣକୁ ଯଦି ହେବ ଭାଇ, ସମସ୍ତେ ମାନେ ପାଖରେ ଥିବେ, ତାହେଲେ ସମସ୍ତଙ୍କୁ ବ୍ୟାପି ହେଉଥିଲା। ଏଟା ବି ସେଇଭଳିଆ ଗୋଟେ ମାନେ ଭାଇରସ୍ ଭାଇ, ମାନେ ବହୁତ ଜଲ୍ଦି ମାନେ ଛୋଟ ଛୁଆଙ୍କୁ, ମାନେ ବୟସ୍କ ଲୋକଙ୍କୁ, ଯେଉଁମାନଙ୍କ ଶ୍ୱାସ ରୋଗ ଅଛି, ଆଜମା ଫାଜମା ତାଙ୍କୁ ଅଛି, ତାଙ୍କୁ ବହୁତ ଆଟାକ୍ କରୁଛି ଭାଇ। ତ ଭାଇ ଟିକେ ଜଗି ରହି ଚାଲିବା। ଆଉ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଭାଇ ସମ୍ପୂର୍ଣ୍ଣ ଡିକ୍ଲାରେସନ୍ କରିଦେଇଛି ଯେ ଏହା ପ୍ରତି ପୁରା ସଚେତନ ହେବେ। ଦେଖାଯାଉ ଭାଇ, ନିଜେ ସଚେତନ ହେବା, ମାସ୍କ ପିନ୍ଧିବା, ସାନିଟାଇଜିଂ କରିବା। ସତରେ ଭାଇ ଯଦି କରୋନା ଭଳିଆ, ଯଦି ଭାଇ କୋଭିଡ଼-19 ଭଳିଆ ଯଦି ଲକଡାଉନ୍ ଭାଇ ଏଥର ପୁଣି ଭାରତକୁ ସାମ୍ନା କରିବାକୁ ପଡ଼ିବ, ଯାହା ତ ଭାଇ ଅର୍ଥନୀତି ଭାଇ ଡାଉନ୍ ହେଇଥିଲା, ଏବେ ତ ଆହୁରି ଡାଉନ୍ ହେଇଯିବ। ମାନେ ମାନେ ସାଧାରଣ ଲୋକ, ଗରିବ ଦୁଃଖୀ ଲୋକମାନେ ଚଳିବା ତାଙ୍କ ପ୍ରତି ପୁରା କଷ୍ଟକର ହେଇଯିବ ଭାଇ, କଷ୍ଟକର। ମନେକର ଗୋଟେ ପରିବାର ମାନେ ଭିକ ମାଗିକି ଚଳୁଛି ଭାଇ, ଗୋଟେ ଗରିବ ଲୋକ ଭାଇ ଖଟିତେ ଖଟିତେ ଗଲେ ଭାଇ ସେ ପଇସା ମାନେ ଆଣିବ, ସେ ଘର ଚଲେଇବ। ଯଦି କୋଭିଡ଼ ମାନେ ଲକଡାଉନ୍ ପୁରା ସମ୍ପୂର୍ଣ୍ଣ ହେଇଯିବ, ସେ ଭାଇ ମାନେ ଖାଇବ କ'ଣ, ବଞ୍ଚିବ କେମିତି? ଆଶା କରୁ, ଭଗବାନଙ୍କୁ ଡାକ ଯେମିତି ସେମିତି ପରିସ୍ଥିତି ଆଉ ଭାରତକୁ ଦେଖିବାକୁ ନ ପଡ଼ୁ। କୋଭିଡ଼-19 ମାନେ ଲକଡାଉନ୍ ଶିଖେଇ ଦେଇଛି ମଣିଷକୁ କେମିତି ଜୀବନ ଜୀଇଁବା, କେମିତି ମାନେ କଷ୍ଟକୁ ସାମ୍ନା କରିକି ଆଗକୁ ବଢ଼ିବା, ସେଇଟା ସବୁ କରୋନା ଶିଖେଇ ଦେଇଛି। ତ ଆଉ ଥରେ ବି HMPV ଯାହା ପୁଣି ଥରେ ମାନେ ଚାଇନାରୁ ବ୍ୟାପୁଛି, ତାକୁ ଅଟକେଇବା, ସାମ୍ନା କରିବା ପାଇଁ ଏଚ୍ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ କହିଦେଇଛି। WHO ପୁରା ନିଷ୍ପତ୍ତି ନେଇସାରିଛି ଏହାକୁ ସଚେତନ ଭାବରେ ନେବା, କାହାକୁ ହାଲକାରେ ନେବାନି ଭାଇ। କାରଣ କୋଭିଡ଼-19 ଯେମିତି ହାଲକାରେ ନେଇଗଲେ, ସମ୍ପୂର୍ଣ୍ଣ ବ୍ୟାପିଗଲା। ବହୁତ ସାରା ପ୍ରବାସୀ ମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ଦାଦନ କରୁଛନ୍ତି, ସେମାନେ ତ ଭାରତକୁ ଆସିପାରିଲେନି। ବହୁତ ଲୋକ ଆକ୍ରାନ୍ତ ହେଇଗଲେ, ମରିଗଲେ। ସେମିତି ନ ହଉ ଭାଇ, କାହିଁକିନା ବହୁତ ଯେଉଁ ମାନେ ଲୋକ ଆମ ଭାରତରେ ବାହାରେ ଯାଇକି କାମ କରୁଛନ୍ତି, ଚାଇନାରେ ବି ରହୁଛନ୍ତି, ତ ସେମାନେ ବହୁତ ଅସୁବିଧାରେ ମାନେ ପଡ଼ିବେ ଭାଇ। ଯେଉଁମାନଙ୍କୁ ଏ କଥା ଜଣା ନାହିଁ, ତ ଆଗ ସଚେତନ ହୁଅନ୍ତୁ, ଇଣ୍ଡିଆକୁ ପଳେଇ ଆସନ୍ତୁ। ପୁଣି ଯଦି ଆସିବା ପାଇଁ ମାନେ ସୁଯୋଗ ନ ମିଳିବ, ତ ଭାଇ ସେଇଠି ହିଁ ଫସିଯିବେ। ଯଥା ଶୀଘ୍ର ଇଣ୍ଡିଆକୁ ପଳେଇବ।